ବାସ୍ତୁଶାସ୍ତ୍ରରେ ତ ଏମିତି ଅନେକ ଫୁଲ କଥା କୁହାଯାଇଛି ଯାହା ଆପଣଙ୍କ ଶୋଇଥିବା ଭାଗ୍ୟକୁ କାଳେ ଉଠାଇ ଦେଇପାରେ। ସେମିତି ଏକ ଫୁଲ ମନ୍ଦାର ଫୁଲ ଯାହାକୁ ନେଇ ବାସ୍ତୁଶାସ୍ତ୍ର ଯାହା କହିଛି ଆସନ୍ତୁ ଜାଣିବା। ମନ୍ଦାର ଫୁଲ କାଳେ ଆର୍ଥିକ ସଙ୍କଟ ଦୂର କରିବାରେ ସାହାଯ୍ୟ କରେ ଏବଂ ଋଣରୁ ମୁକ୍ତି ଦିଏ, ଫଳରେ ଅର୍ଥର ଅଭାବ ରହେ ନାହିଁ, କାରଣ ମନ୍ଦାର ଦେବୀ ଲକ୍ଷ୍ମୀଙ୍କର ଅତି ପ୍ରିୟ। ତେବେ ମନେ ରଖିବା ଦରକାର, ଏ ଗଛ ଲଗାଇଲେ କେବଳ ଉତ୍ତର ଓ ପୂର୍ବ ଦିଗରେ ରଖିବେ, ଯେମିତି ଶୁଖିନ ଯିବ ସବୁଦିନ ପାଣି ଦେବେ। ବିଶ୍ୱାସ ଏହା କରାଯାଏ ଯଦି ଆପଣ ଆପଣଙ୍କ ବାଡ଼ି ବଗିଚାରେ ମନ୍ଦାର ଫୁଲର ଗଛ ଲଗାନ୍ତି, ଆପଣଙ୍କ ପ୍ରତି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହେ। ଏହା ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର କଥା ହୋଇପାରେ, କିନ୍ତୁ ଏହା ପଛରେ ଆସ୍ଥା ହିଁ ରହିଛି। ଯଦି ଆପଣ ଋଣଗ୍ରସ୍ତ, ତେବେ ଶୁକ୍ରବାର ଦିନ ଏକ ନିରାପଦ ସ୍ଥାନରେ ବା ଟଙ୍କା ରଖୁଥିବା ଆଲମାରିରେ ଏହି ଫୁଲ ରଖନ୍ତୁ। ଫୁଲ ରଖିବା ଆଗରୁ ଗଣେଶ ଏବଂ ଦୁର୍ଗାଙ୍କୁ ଧ୍ୟାନ କରନ୍ତୁ, ଭୁଲିବେନି। ଏହି ପ୍ରକ୍ରିୟା 7 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଯଦି ପରିବାରରେ ଅଶାନ୍ତି, ଯଦି ଦାମ୍ପତ୍ୟ ଜୀବନରେ ଅଶାନ୍ତି ବଢ଼ି ବଢ଼ି ଚାଲିଛି, ତେବେ ତକିଆ ତଳେ ଏହି ଫୁଲ ରଖନ୍ତୁ। ତେବେ ଭଟ୍ଟା ପଡ଼ିଯାଇଥିବା ଦାମ୍ପତ୍ୟ ଜୀବନରେ ପୁଣି ପ୍ରେମର ଜୁଆର ଆସିବ ବୋଲି ବାସ୍ତୁବିତ୍ମାନେ କହନ୍ତି। ଯଦି ଆର୍ଥିକ ସଙ୍କଟ ଲାଗି ରହୁଛି, ତେବେ ଗୋଟିଏ ତମ୍ବା କଳସୀରେ ମନ୍ଦାର ଫୁଲ ରଖନ୍ତୁ, ଜଳ ପୂର୍ଣ୍ଣ କରନ୍ତୁ, ସୂର୍ଯ୍ୟଦେବଙ୍କୁ ନିବେଦନ କରନ୍ତୁ। ଯଦି ବ୍ୟବସାୟରେ ଆଗେଇ ପାରୁନାହାନ୍ତି, ତେବେ ମନ୍ଦାର ଫୁଲ ସହ ଚିନି ମିଶ୍ରକୁ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କର ମଙ୍ଗଳ ହେବ, ଶୁଭ ହେବ, ଆପଣ ଯାହା ଆଶା କରୁଛନ୍ତି ତାହା ମିଳିପାରେ ବୋଲି ବାସ୍ତୁବିତ୍ମାନେ ଦାବି କରନ୍ତି।